सिद्ध आजी समस्त उत्तिष्ठ ना समस्त खाइছো समस्त खाइके आइছো कଣ ଖାଇଲ ତୁମେ କଣ ଖାଇଲ ଭଉଣୀ ମୁଁ ଗାଠିଆ ଗାଠିଆ ତୁମେ କଣ ଖାଇଲ ଖାଇନ କଣ ଖାଇके ଆଇছো ତୁମେ କିଛି ଖାଇନ ମ୍ୟାଗି ଖାଇছো ତୁମେ କଣ ଖାଇଲ କଣ ଖାଇଲ ଭାଇ କଣ ଖାଇଲ କିଛି ଖାଇନ ନ ଖାଇଲେ କେମିତି ଖେଳିବା କେମିତି ପାଠ ପଢିବା କଣ ଖାଇଛୁ ହଁ ଇଏ ପଢିବାକୁ ଭଲ ଲାଗେ ପଢିବାକୁ ଭଲ ଲାଗେ ଖେଳିବାକୁ ଭଲ ଲାଗେ ନାଚିବାକୁ ଭଲ ଲାଗେ ନାଚିବା ଗାଇବା ଏଇ ପ୍ରମୁଖ ଯିବା ଯିବା ଏକା ଏକା ଯିବା ନା ସମସ୍ତଙ୍କୁ ନେଇକି ଯିବା ଏକା ଏକା ଯିବା ନା ସମସ୍ତଙ୍କୁ ନେଇକି ଯିବା ସମସ୍ତଙ୍କୁ ନେଇକି ଯିବା ମୋ ସାଥିରେ ଆଜି ଅ ଆ ହର୍ଷଇ ଦୁର୍ଗା ଏମିତି କେତେ ଔ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି ଯିବା ଯିବା ନା ଠିକ୍ ଭେରି ଗୁଡ୍ ଏବେ ତୁମକୁ କିଛି ଅକ୍ଷର କାର୍ଡ ଦଉଛି ସମସ୍ତଙ୍କୁ ନେଇକି ଯିବା ପଢ଼ୁଛନ୍ତି ନାହିଁ